ରାସ୍ତାରେ ମା ଭୋକରେ ଶିଶୁ 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ରାଜଧାନୀ ରାଜରାସ୍ତାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ପିଲାଙ୍କ ପାଠପଢ଼ା ଠପ୍, ଶିଶୁ ଓ ଗର୍ଭବତୀଙ୍କୁ ଖାଦ୍ୟ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ଅଙ୍ଗନବାଡ଼ି ଆନ୍ଦୋଳନ। ଶୈଶବ ଶିକ୍ଷା ଠପ୍, 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ବର୍ଦ୍ଧିତ ଦରମା ସହ ସରକାରୀ କର୍ମଚାରୀର ମାନ୍ୟତା ଦାବିରେ ରାଜଧାନୀରେ ଧାରଣାରେ ବସିଛନ୍ତି ହଜାର ହଜାର କର୍ମୀ ଏବଂ ସହାୟିକା। ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବାରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରମୁଖ ଅବଦାନ ଅଛି। ରାଜ୍ୟ ସରକାରଙ୍କ 42 ଯୋଜନାରେ କାମ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, କିନ୍ତୁ ସେମାନଙ୍କୁ ଅଣଦେଖା କରାଯାଉଛି। ଏହାକୁ ନେଇ ଗତ 27 ଦିନ ହେବ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ମାସିକ 18,000 ଦରମାରେ ସେମାନେ ଅଡ଼ି ବସିଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର ଅଛନ୍ତି। ଅତିଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯିବି, କିନ୍ତୁ ବର୍ତ୍ତମାନ ଲୋୟର ପିଏମ୍ଜିରୁ ତାଜା ସ୍ଥିତି କ'ଣ ଅଛି, ଅଙ୍ଗନବାଡ଼ି କର୍ମୀମାନଙ୍କର କ'ଣ ଦାବି ରହୁଛି, ସିଧାସଳଖ ଜାଣିଦେବା। ମଳୟରଞ୍ଜନ ମହାନ୍ତି ମୋ ପ୍ରତିନିଧି ଅଛନ୍ତି ଲୋୟର ପିଏମ୍ଜିରେ। ମଳୟ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଲୋୟର ପିଏମ୍ଜିରେ ସେମାନେ ଧାରଣା ଦେଲେଣି, ଏହି ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଲେଣି ଦୀର୍ଘ 27 ଦିନ ହେବ, କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଛି, ଏନେଇକି ରାଜ୍ୟ ସରକାରଙ୍କ ତରଫରୁ କିଏ ସେମାନଙ୍କୁ ଭେଟିବାକୁ ଆସିଲେଣି କି? ବର୍ତ୍ତମାନ ବନ୍ଦିତା 28 ଦିନ ହେଇଗଲାଣି ଆନ୍ଦୋଳନ, ଏବଂ ସବୁଠୁ ପ୍ରମୁଖ କଥା ହଉଛି, ଦୁଃଖଦ କଥା ହଉଛି, ଯେ ଏମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ସେକୁ ପ୍ରତିଫଳନ କରାଇବା ଦିଗରେ, କାର୍ଯ୍ୟକାରୀ କରାଇବା ଦିଗରେ ଏମାନେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଆପଣ ଦେଖନ୍ତୁ, ସେନ୍ସସ୍ଠୁ ଆରମ୍ଭ କରି ଶୈଶବରେ ଶିଶୁମାନଙ୍କୁ କେମିତି ଖାଦ୍ୟପେୟ ଭଲ ଭାବରେ ଦିଆଯିବ, ଯୋଉ ସ୍କୁଲ ଲେବୁଲରେ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ଲେବୁଲରେ, ଏସବୁ କାର୍ଯ୍ୟ ଏମାନେ କରନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 28 ଦିନ ଧରି ଆନ୍ଦୋଳନ କଲେଣି, ସବୁ ବ୍ୟବସ୍ଥା ଠପ୍ ହେଇଯାଇଛି। ଆମେ ଦେଖୁଛୁ ଚର୍ଚ୍ଚା ବିଭିନ୍ନ ଜାଗାରେ ଯେ ଜନକଲ୍ୟାଣମୂଳକ ଯୋଜନା କୋଉ କିଏ କରୁଛି, ତାହେଲେ ଯଦି ଗ୍ରାସରୁଟ୍ରେ ଏମାନେ ଆସିକି ଆନ୍ଦୋଳନରେ ବସିଲେ ଜନକଲ୍ୟାଣମୂଳକ ଯୋଜନା ଠପ୍ ହେଇଯାଇନି କି? ଏ କଥା ଆମ ସାଙ୍ଗରେ ଅଛନ୍ତି, ଏବଂ କେତେ ବାଟ ତାଙ୍କ ଆଲୋଚନା ଆଗେଇଛି, ତାଙ୍କ ଡିମାଣ୍ଡ ସମ୍ପର୍କରେ ସରକାର କୋଉ ପ୍ରକାର ଗଲେଣି, ଯେ ଆଲୋଚନାକୁ କୋଉ ନିଷ୍ପତ୍ତି କୋଉ ଜାଗାକୁ ନେଲେଣି, ଆମେ ପଚାରି ବୁଝିବା। ସମସ୍ତଙ୍କୁ ଇଟିଭିକୁ ସ୍ୱାଗତ କରିବି। ଆପଣ କ'ଣ କହିବାକୁ ଚାହିଁବେ ସାଧାରଣ ସମ୍ପାଦିକ ହିସାବରେ 28 ଦିନର ଆନ୍ଦୋଳନ କୋଉ ଜାଗା ଗଲାଣି, ଆପଣଙ୍କ ଆଲୋଚନା କି ଆସିକି ଆପଣ ଡିସ୍କସନ୍ କଲାଣି କି? ଆଜ୍ଞା, ମୁଁ ଜଣେ ସାଧାରଣ ସମ୍ପାଦିକ ହିସାବରେ, ମୋ ନାଁ ସୁମିତା ମହାପାତ୍ର, ମୁଁ କହୁଛି କି ଆଜି ପର୍ଯ୍ୟନ୍ତ 28 ଦିନ ହେଲାଣି ଆମର ଏ ଆନ୍ଦୋଳନ, ସରକାରଙ୍କ ତରଫରୁ କାହାରି ନିଦ ଭାଙ୍ଗୁନି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ କି ସରକାରଙ୍କର ସବୁ ଯୋଜନାକୁ ଆମ ଦ୍ୱାରା ସଫଳ କରାଯାଉଛି, ବା ଆମେ ହିଁ ସଫଳ କରୁଛି। ଶିଶୁ ମାତୃ ମୃତ୍ୟୁ ହାର, ଆଉ ଗୋଟେ କଥା ଆସୁଛି, ଆପଣ ସବୁ କାମ କରୁଛନ୍ତି, ଆପଣ ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲା ସେଇ ସମୟରେ କ'ଣ ଥିଲା ଯେ ଆପଣଙ୍କୁ ସରକାରୀ ସ୍ଥାୟୀ କରାହବ ନା ନା ସେ ଯୋଜନା ହିସାବରେ ଆପଣଙ୍କୁ କାଲି ଗୋଟେ କରାହେଇଥିଲା, ତେଣୁ ଆପଣ ଏବେ ଡିମାଣ୍ଡଟା କେତେ ଜେନୁଇନ୍ ଅଛି, କାରଣ 18,000 ଟଙ୍କା ଦିଅ ଆମକୁ, ଏହା ଦିଅ, ଏସବୁ ଜେନୁଇନ୍ ଡିମାଣ୍ଡ କି? ଆଜ୍ଞା, ଆମ ଡିମାଣ୍ଡ ଜେନୁଇନ୍, ସେତେବେଳେ ନା ଆମକୁ କିଛି ଆମେ ସରକାରୀ ସରକାର ଏବେ ଆମ ସହିତ ମାନେ ବଦମାସି କରୁଛନ୍ତି, ଲୁଚକାଳି ଖେଳୁଛନ୍ତି, ଧୋକାବାଜି କରୁଛନ୍ତି। ଆମକୁ ନୋଟିଫିକେସନ ହେଇଥିଲା ଆମ ପୋଷ୍ଟିଂ ପାଇଁ, ଆପଣଙ୍କ ପାଖକୁ କେତେ ଜେନୁଇନ୍ ଅଛି ଏବଂ କେତେ ଡିମାଣ୍ଡ ପ୍ରାକ୍ଟିକାଲି ପସିବୁଲ, ମୁଁ ଆସିବି ଆପଣମାନଙ୍କ ପାଖକୁ। ବର୍ତ୍ତମାନ ଜଣେ ସାଧାରଣ ଅଛନ୍ତି, ଏ ଜାଗାରେ ବସିଛନ୍ତି, ଦୁଃଖ ସହିକି, ଖରା ବର୍ଷା ସହି, କ'ଣ କହିବାକୁ ଚାହିଁବେ ମ୍ୟାଡମ, କେତେ ଦୁଃଖରେ ବସିଛନ୍ତି, କାହିଁକି ଆସୁଛନ୍ତି ଆପଣ? ବହୁତ ଦୁଃଖରେ ବସିଛୁ ଆମେ, ସବୁ ଏ ସ୍ଥାୟୀ ଦେଖୁ ମା ମାନେ ସମସ୍ତେ ବହୁତ ଦୁଃଖରେ ଆସିଥିଲୁ କହିବା କହୁଛି। ଝାରସୁଗୁଡ଼ାରୁ ଆସିଛନ୍ତି ଆପଣ ମାନେ, କେତେ ଦୁଃଖରେ ବସିଛନ୍ତି? ଆଜିକୁ 28 ଦିନ ହେଇଗଲାନ, ମା ମାନେ ବହୁତ ଖରାରେ ତପ ଖଟିକି ହେଇଛି, ପୁରା ପରିଶ୍ରମ କରିକି ହେଲାଣି। ଆପଣଙ୍କର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ହଜାର ହଜାର ମହିଳା ଏଠିକି ଆସୁଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ଆସୁଛନ୍ତି, ଏବଂ ଯାହାର ବୟସାଧିକ କାରଣରୁ ଏଇ ଜାଗାରେ ଖରାରେ ବସିବାକୁ ବାଧ୍ୟ ହେଉଛନ୍ତି, ଏବଂ ଯେଉଁ କାର୍ଯ୍ୟ ଚାଲିଥିଲା ସେ ଜନକଲ୍ୟାଣମୂଳକ କାର୍ଯ୍ୟ ଛାଡ଼ିକି ଆସିବାକୁ ବାଧ୍ୟ ହେଉଛନ୍ତି, କ'ଣ କହିବେ ମ୍ୟାଡମ? ଆପଣ କେତେ ଦୁଃଖରେ ଅଛନ୍ତି ଏଇ ଜାଗାରେ ଖରାରେ ବସିଛନ୍ତି, କ'ଣ ଚାହୁଁଛନ୍ତି ଆପଣମାନେ? ଆମେ ଏତେ କଷ୍ଟରେ ଆସିଛୁ, କିନ୍ତୁ ଆମର କିଛି କାର୍ଯ୍ୟ ଆମେ ଏତେ କରୁଛୁ, କିଛି ହେଇପାରୁନି। ଆମକୁ ପେମେଣ୍ଟ ବି ବହୁତ କମ୍ ଦଉଛି, ଆମେ ଏତେ ଖଟିକିରି ବି ଆମକୁ କିଛି ଟଙ୍କା ଆପଣ ପାଆନ୍ତି 4,000 ଟଙ୍କା 4,000 ଟଙ୍କା 50ରୁ ଅଧିକ ଯୋଜନା କାର୍ଯ୍ୟକାରୀ କରିବେ ଏମାନେ, ଗ୍ରାସରୁଟ୍କୁ ଯିବେ ଏମାନେ, କାମ କରିବେ ଏମାନେ, ସଫଳ ରୂପାୟନ ପାଇଁ ସବୁ ଶ୍ରମ ଦେବେ, କିନ୍ତୁ 4,000 ଦରମା ପାଇବେ? ଆଚ୍ଛା, ଆଉ ଗୋଟେ କଥା, ଏଇଠି ଆପଣ ଲିଡ୍ ହିସାବ ଲିଡର୍ ନା ଏଠିକାର, ଠିକ୍ ଅଛି, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ପ୍ରାକ୍ଟିକାଲି ପସିବୁଲ କି, 18,000 ଟଙ୍କା ଲେଖା ଆପଣଙ୍କୁ ଦରମା ଦିଆହବ, ସରକାରଙ୍କ ଯାହା କୋଷ ଅଛି ଅର୍ଥ କୋଷ, ଏତିକି ସମ୍ଭବ କି ପ୍ରାକ୍ଟିକାଲି? ଆପଣ ଯାହା ଡିମାଣ୍ଡ ପ୍ରାକ୍ଟିକାଲ, ଆମର ଡିମାଣ୍ଡ 100% ପ୍ରାକ୍ଟିକାଲ, କାହିଁକି ଆମେ କହୁଛୁ ନା, ଆମର ଯେତେବେଳେ ଆମକୁ ଚାକିରିଟା ଦେଇଥିଲେ ସେତେବେଳେ ସିରିପ 6 ସେବା ଦେଇଥିଲେ, ବର୍ତ୍ତମାନ ରାଜ୍ୟ ସରକାର 45 ସେବା ଦଉଛନ୍ତି ଏଠୁ ଜେଡ୍ ପର୍ଯ୍ୟନ୍ତ, କିନ୍ତୁ
ପ୍ରତ୍ୟେକ ଏପ୍ରିଲ ମାସରେ ନୂଆ ଗୋଟିଏ ସେବା ଲଞ୍ଚ କରୁଛନ୍ତି, 45 ସେବା ଦଉଛନ୍ତି ପ୍ରତ୍ୟେକ ଛଅ ମାସରେ ନା କେତେ, ପ୍ରତ୍ୟେକ ଏପ୍ରିଲ ମାସରେ ଗୋଟେ ଗୋଟେ ନୂଆ ସେବା ଲଞ୍ଚ କରାହବ, ତାକୁ ଏଇମାନେ ନେଇକି ଗ୍ରାସ ରୁଟ୍ରେ ପହଞ୍ଚେଇବେ, କିନ୍ତୁ ଦରମା ସେଇ 4000। କଣ କହିବାକୁ ଚାହିଁବେ ଆପଣ ମାନେ, କେମିତି କେତେ ଦୁଃଖରେ ଅଛନ୍ତି ଆପଣ ମାନେ, ଖରାରେ ବସିଛନ୍ତି, ଡିମାଣ୍ଡକୁ ନେଇକି କେତେ ଆପଣ ଆଶାବାଦୀ ବର୍ତ୍ତମାନ ଡିମାଣ୍ଡ ପୂରଣକୁ ନେଇକି? ନିଶ୍ଚିନ୍ତ ଆଶାବାଦୀ ବୋଲି ଏଠି ବସୁଛୁ, କାରଣ ବର୍ଷା ଖରା ସବୁ ସହିକି ଏଠି ବସୁଛୁ, ଛୋଟ ଛୋଟ ପିଲାଙ୍କୁ ଧରି ମା ମାନେ ଆସୁଛନ୍ତି, ଆମର ମାନେ ଯେଉଁମାନେ କୁଆଁରପୁ ନେଇ ମାନେ ଘରେ ଯଦି ମନେଇବା କଥା ଆସିକି ଏଇଠି ଆମେ ରାସ୍ତାରେ ବନଉଛୁ ଆମେ, ସେଟା କେତେ ଭିଜୁଆଲ ଦୟାଲ କରୁଛି ମଳୟ, କେତେ ଦୁଃଖରେ ସେମାନେ ବସିଛନ୍ତି ଏବଂ ସେପ୍ଟେମ୍ବର 12 ସେମାନଙ୍କର ଆନ୍ଦୋଳନ ଜାରି ରହିଛି, ଖରା ବର୍ଷା ସହିକି ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନେ ନିଜର ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି। ମଳୟ ଆପଣଙ୍କ ପାଖକୁ ପୁଣି ଥରେ ନିଶ୍ଚିତ ଭାବରେ ଫେରିବି, ବର୍ତ୍ତମାନ ଆମର ଅତିଥିମାନଙ୍କ ପାଖକୁ ଆସି ପ୍ରଥମେ ଉର୍ମିଳା ମ୍ୟାଡାମ ଆପଣଙ୍କ ପାଖକୁ ଟିକେ ଜାଣିବାକୁ ଚାହିଁବୁ, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ଆମେମାନେ ଦେଖିଲେ, ସିଧାସଳଖ ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କ'ଣ ପାଇଁ ସେମାନେ ସେତିକି ଦରମା ପାଇବାକୁ ହକଦାର ବୋଲି ସିଧାସଳଖ ସେମାନେ ମଧ୍ୟ କହୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏତେ ଗୁଡ଼ିଏ ଯୋଜନା ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଗ୍ରାସରୁଟ ଲେଭେଲରେ ଯାହା ବି କାମ ହେଉଛି ସବୁ ସେମାନଙ୍କ ହାତରେ ହିଁ ହେଉଛି, କିନ୍ତୁ ସେମାନଙ୍କ ପ୍ରତି ଏତେ ଅବହେଳା କାହିଁକି? ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ସାରା ଓଡ଼ିଶାର ଏଇ ଯେଉଁ କାର୍ଯ୍ୟକ୍ରମ ମାନେ ଯେଉଁ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି 28 ପହଞ୍ଚିଲାଣି। ଆଜ୍ଞା, ସେ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ମଝିରେ ପୂର୍ବରୁ 3-4 ଯାଇଛି ଏବଂ ତାଙ୍କର ଆସୋସିଏସନ୍ ସହିତ ବିଭିନ୍ନ ସମୟରୁ ମୁଁ ତାଙ୍କ ସହିତ ଜଡ଼ିତ ବି ଥିଲି। ପ୍ରକୃତରେ ମୁଁ ଜାଣିଛି ପ୍ରାକ୍ଟିକାଲି ଆମେ ଆଜି ଯେଉଁ ଦେଖୁଛେ ଏଇ ଯେଉଁ ଧାରଣା ଆଜି 28 ପହଞ୍ଚିଛି, ବହୁତ ଦୁଃଖର କଥା ଯେ ଛୋଟ ଛୋଟ ପିଲାଙ୍କୁ ଛାଡିକି ମା ମାନେ ରାଜରାସ୍ତାରେ ପଡିଛନ୍ତି, ରାଜଧାନୀର ରାଜରାସ୍ତାରେ ଖରା ବର୍ଷା କାକର ଖାଇକି ନିଜର ହକ ପାଇଁ ଲଢେଇ କରୁଛନ୍ତି। ଏଇ ପରିପ୍ରେକ୍ଷୀରେ କହିବି ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟ ମାନେ MLA ହୁଅନ୍ତୁ ବା MP ହୁଅନ୍ତୁ ବା ଅନ୍ୟାନ୍ୟ ସଦସ୍ୟ ହୁଅନ୍ତୁ, କାହାରି ମଧ୍ୟ ଟିକେ ହୃଦୟ ସ୍ପର୍ଶ କରୁନାହିଁ ଯେ ଏ ମହିଳାମାନେ ଦୀର୍ଘଦିନ ଧରି ବସିଲେଣି, ଏମାନଙ୍କୁ ସମବେଦନା ଜଣାଇବା, ଏମାନଙ୍କର ଯେଉଁ ଦାବି ଅଛି ସେ ଦାବି ଉପରେ ଆମେ ତାଙ୍କ ଦାବିଟାକୁ ଶୁଣିବା ବା ତାଙ୍କ ପ୍ରତି କିଛି ବିଚାର କରିବା, ଏ କଥା ଭାବୁନାହାନ୍ତି। ଆମର ମୁଖ୍ୟମନ୍ତ୍ରୀ ସବୁ ସମୟରେ ମାଆକୁ ସମ୍ମାନ ଗାଁକୁ କାମର କଥା କହି ଆସୁଛନ୍ତି, କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମାକୁ ସମ୍ମାନ କହିଲେ କଣ ରାଜରାସ୍ତାରେ 28 କାଳ ମହିଳାମାନେ ବସିବେ, ରାଜରାସ୍ତାରେ ଶୌଚ ହେବେ, ଗାଧେଇକି ରାଜରାସ୍ତାରେ ଲୁଗା ଶୁଖାଇବେ, ଇଏ ହଉଛି ମାକୁ ସମ୍ମାନ? ଯେତେବେଳେ ସେମାନେ ନିଯୁକ୍ତି ପାଇଥିଲେ କହିଲେ ଭଉଣୀ ଜଣେ, ଏକଥା ମୁଁ କହୁନାହିଁ, ସେ ଭଉଣୀ କହିଲେ 6 କାର୍ଯ୍ୟକ୍ରମ କେନ୍ଦ୍ର ତାଙ୍କୁ ଦେଇଥିଲା, କେନ୍ଦ୍ରୀୟ ଯୋଜନା ଯୋଜନା ବି ମୁଁ ଆପଣଙ୍କ ଆଗରେ କହି ରଖୁଛି, ଯୋଉଟା ଆପଣଙ୍କର ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପୁଷ୍ଟି ଖାଦ୍ୟ ପିଲାଙ୍କୁ ଯୋଗେଇବା, ପ୍ରତିଷେଧକ ଟୀକାକରଣ, ଆପଣଙ୍କର ପରାମର୍ଶ ସେବା, ଆପଣଙ୍କର ପ୍ରାକ୍ ବିଦ୍ୟାଳୟ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ପଢେଇବା, ଏସବୁ 6 କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ 42 ଯୋଜନା ବର୍ତ୍ତମାନ ଦେଇଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଯେତେବେଳେ ମାଟି ପିଲାକୁ ପେଟରେ ସଞ୍ଚୟ କରୁଛି ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି, ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ରହିବ କି ଯୋଉ ସବୁ କାର୍ଯ୍ୟକାରୀ କରାଯାଉଛି, ଯାହା ସବୁ ଯୋଜନା ସେମାନେ ହିଁ ପ୍ରକୃତ ପକ୍ଷେ ରୂପାୟନ କରୁଛନ୍ତି, ଅନ୍ୟପଟେ ଯଦି MP MLA ଦରମା ଦେଖିବା ସେମାନଙ୍କ ଦରମା ତୁହାକୁ ତୁହା ବଢି ଚାଲିଛି, କିନ୍ତୁ ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଦରମା କ'ଣ ପାଇଁ ଏତେ କମ୍? ମୁଁ ଆପଣଙ୍କୁ କେତୋଟି କଥା କ୍ଲାରିଫାଏ କରିବା ପାଇଁ ପ୍ରଥମେ ଚାହିଁବି। ଯାହା କୁହାଗଲା ତାଙ୍କର ଦରମା କୁହାଯାଉଛି ସାଲେରୀ, ପ୍ରକୃତ କଥା ହେଉଛି ଏମାନେ 1975 ଗୋଟେ କେନ୍ଦ୍ରୀୟ ଯୋଜନାରେ ଆପଏଣ୍ଟମେଣ୍ଟ ତ ନୁହନ୍ତି, ତାଙ୍କୁ ରଖାଯାଇଥିଲା, ଆଉ ଏବେ ମଧ୍ୟ ସେ ଅନରାରିୟମ୍ ପାଉଛନ୍ତି, ସେ ତାଙ୍କର ଚାକିରିର ସାଲେରୀ ସିଷ୍ଟମ୍ ନୁହେଁ, ଆପଣ ଟିକେ ଏଇଟା ମଧ୍ୟ କ୍ଲାରିଫାଏ କରିବା କଥା। ଆଉ ତା ଛଡ଼ା କେନ୍ଦ୍ର ସରକାର ଏମାନଙ୍କୁ 60-40 ଏବେ ମଧ୍ୟ ଦେଉଛନ୍ତି, 60-40 ହିସାବରେ 3000 ସେ ଦେଉଛନ୍ତି, 60% ଦେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛନ୍ତି 40%, 1800 ଦେଉଛନ୍ତି କେନ୍ଦ୍ର ସରକାର, 1200 ଦେଉଛନ୍ତି ରାଜ୍ୟ ସରକାର, ତା ଉପରେ ରାଜ୍ୟ ସରକାର ଆଉ ଏକ୍ସଟ୍ରା 1000 ଦେଉଛନ୍ତି ଅଙ୍ଗନବାଡ଼ି ୱାର୍କର ମାନଙ୍କୁ, 4000 ପାଉଛନ୍ତି। ସେଇଭଳି ଜଣେ ହେଲ୍ପରଙ୍କୁ 60-40 ଦିଆଯାଉଛି, ତାଙ୍କୁ ଦିଆହେଉଛି 900 ଦେଉଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛି 600,
ଆଉ ତାପରେ 500 ଟଙ୍କା ରାଜ୍ୟ ସରକାର ଏକ୍ସଟ୍ରା ଦଉଛି, ସେମାନଙ୍କୁ 2000 ଟଙ୍କା ଦିଆଯାଉଛି, ଏଇଭଳି ଭାବରେ ଚାଲିଛି। ଆପଣ ଯୋଉ ପଏଣ୍ଟ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଡିମାଣ୍ଡ, ସେମାନେ ଯୋଉ କେତେ କାମ କରୁଛନ୍ତି, କଣ କରୁଛନ୍ତି, କାମରେ କେତେ ଦୂର ସେମାନେ କଣ ସଫଳ ହେଇପାରୁଛନ୍ତି ନହେବେ ନା, ଦାଟ୍ ଏ ଡିଫରେଣ୍ଟ ଇସ୍ୟୁ। ବଟ୍ ଯେହେତୁ ସେ କାମ କରୁଛନ୍ତି, ଆମେ ତାଙ୍କର ଯୋଉ ଦାବି ହଉଛି ହକ୍, ତାଙ୍କର ହକ୍ ଅଛି ସେ ଦାବି କରିବାର, ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ନିଜର ଅସୁବିଧା ସୁବିଧା ସରକାରଙ୍କୁ ଜଣେଇବାର ଦାୟିତ୍ୱ ମାନେ ଅଛି, ଅଧିକାର ଅଛି। କିନ୍ତୁ ତା ମାନେ ନୁହେଁ, ମତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ସେମାନେ 28 ଦିନ ହେଲା, ନିଶ୍ଚିତ ଭାବରେ ସେ ଧାରଣା କରନ୍ତୁ, ପ୍ରତିବାଦ କରିବେ କିଛି ମନା ନାହିଁ, କିନ୍ତୁ ତାଙ୍କ ଉପରେ ଯୋଉ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯୋଉ ସେଣ୍ଟ୍ରାଲ କରୁ, ରାଜ୍ୟ ସରକାର କରନ୍ତୁ, ଯିଏ କରନ୍ତୁ, ଯୋଉଭଳି ଭାବରେ ସେ ଛାଡି ଦେଇକି ଆସି ରାଜରାସ୍ତାରେ ବସି ଗୋଟେ ପ୍ରେସର ମାଉଣ୍ଟ କରୁଛନ୍ତି, ଆମେ ରାଜରାସ୍ତାରେ ବସିଲେ ସରକାର ମାନିନେବେ 18,000 ଟଙ୍କା। ଆପଣ ଭାବୁଛନ୍ତି ରାଜ୍ୟ ସରକାରଙ୍କର ସ୍ଥିତିରେ 18,000, ସେ ଯାଇଥିଲେ କେନ୍ଦ୍ରକୁ, ଅରୁଣ ଜେଟଲୀଙ୍କୁ ଜାନୁଆରୀ ମାସ ଯାଇ ଭେଟିଥିଲେ, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିତରେ ଆସୁଛି, ସେଠି ଯାଇକି ଭେଟିଥିଲେ, କାହିଁକି ଅରୁଣ ଜେଟଲୀ ଶୁଣିଲେ ନା ତାଙ୍କ କଥା, ତାଙ୍କୁ ବଢେଇଲେନି ସେଠି ଦରମା, ଓଡିଶାର ନୁହନ୍ତି, ଇଣ୍ଡିଆର ସବୁଆଡେ ମାନେ ଏ ପ୍ରୋବ୍ଲେମ ରହିଛି, ଆଉ 2-3 ରାଜ୍ୟ ଆ ଭିତରେ ସେମାନେ ବଢେଇ ସାରିଛନ୍ତି ମଧ୍ୟ। ଦିଲ୍ଲୀରେ ଦେଖନ୍ତୁ 10,200, ପୁଡୁଚେରୀରେ ମଧ୍ୟ ଦେଇଛନ୍ତି, ଆନ୍ଧ୍ରରେ ଦେଇଛନ୍ତି, ଆପଣଙ୍କ ତାମିଲନାଡୁ ଦେଇଛନ୍ତି, 4-5 ଷ୍ଟେଟରେ ଦେଇଛନ୍ତି, କିନ୍ତୁ ଏବେ ମଧ୍ୟ ସେଇ ଯୋଉ 3,000 ସରକାର ଦଉଛି 60-40 ଉତ୍ତରପ୍ରଦେଶ ସେଇ 60-40 ସେତିକି ଦଉଛି ଅଲଗା। ଏଠି ରାଜ୍ୟ ସରକାର ଗୋଟେ ସମ୍ବେଦନଶୀଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସମ୍ବେଦନଶୀଳ ଏ ପ୍ରସଙ୍ଗରେ, ରାଜନୀତିକରଣ କରାଯାଉଛି କି କଣ କରାଯାଉଛି ସେ ନେଇକି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଯୋଉ ସାଲାରୀ କଥା ଉଠାଉଛି, ଏବେ ଆସନ୍ତୁ ଟିକେ ନଜର ପକାଇ ନେବା, କେଉଁ ରାଜ୍ୟରେ କେତେ ଦରମା ପାଉଛନ୍ତି ଅଙ୍ଗନବାଡି କର୍ମୀ। ଯଦି ରାଜ୍ୟରେ ଅଙ୍ଗନବାଡି କର୍ମୀଙ୍କୁ ମାସିକ 4,000 ଟଙ୍କା ମିଳୁଛି, ଆମ ରାଜ୍ୟରେ ପୁଡୁଚେରୀରେ ଯେମିତି ସୁଲୋଚନା ମ୍ୟାଡମ ଆପଣ କହୁଥିଲେ ସର୍ବାଧିକ 19,000 ଟଙ୍କା ଦରମା ମିଳୁଛି, ତାମିଲନାଡୁରେ ମିଳୁଛି 17,000, ଗୋଆରେ ମିଳୁଛି 14,000, ଦିଲ୍ଲୀରେ 10,000, ତେଲେଙ୍ଗାନାରେ 10,500 ଟଙ୍କା ଦିଆଯାଉଛି। ଯଦି ମହାରାଷ୍ଟ୍ର କଥା କହିବା, ଆମେ ପରିସଂଖ୍ୟା ଟିକେ ଦେଖିଦେବା ମ୍ୟାଡମ, ଆମେ ଟିକେ ହଁ ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ 6,500 ମିଳୁଛି, ଗୁଜରାଟରେ 5,500 ମିଳୁଛି, ରାଜସ୍ଥାନରେ ମିଳୁଛି 4,700 ଟଙ୍କା। ତ ଆମେ ଯଦି ଓଭରଅଲ୍ ଦେଖିବା, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାରର ତାଙ୍କର ଦରମାର ସ୍କିମ୍ ରହିଛି, କିନ୍ତୁ ଗୋଟେ ଜିନିଷ ଉର୍ମିଳା ମ୍ୟାଡମ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ଜିନିଷଟି ସୁଲୋଚନା ମ୍ୟାଡମ ବର୍ତ୍ତମାନ କହିଲେ, ଆମେ ନିରପେକ୍ଷ ଭାବରେ ପଚାରିବାକୁ ଚାହୁଁଛୁ, ଯଦି 60-40 ହିସାବରେ ଦିଆଯାଉଛି, ଯଦି କେନ୍ଦ୍ର ସରକାରର କିଛି ଅଂଶଧନ ରହୁଛି ଏଥିରେ, କେନ୍ଦ୍ର ସରକାର ସେଟାକୁ 2,000 କିମ୍ବା 3,000 ଭିତରେ ନ ରଖିକି ଯଦି 4,000 କି 5,000 ରଖିଦିଅନ୍ତା, କ'ଣ ଅସୁବିଧା ହୁଅନ୍ତା? ଶୁଣନ୍ତୁ, କେନ୍ଦ୍ର ସରକାରରେ ମଧ୍ୟ ତାଙ୍କର ଦାବି ଅଛି, ସେମାନଙ୍କର ବର୍ତ୍ତମାନ ଯେଉଁ ଦାବି ଅଛି, ଏ ଦାବି ଆଜି ରାଜରାସ୍ତାରେ ବସିଲା ପରେ ଆମର ମାନେ ମନ ଭିତରେ ଆସୁଛି ଯେ ସେମାନେ କାହିଁକି ଦାବି ପାଇଁ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ମଧ୍ୟ ଆ ପୂର୍ବରୁ 3-4 ମାସ ପୂର୍ବରୁ ମଧ୍ୟ ଏହି ପ୍ରକାର ଧାରଣାରେ ବସିଥିଲେ, ଏବଂ ଖୋଦ୍ ମହିଳା ଶିଶୁ କଲ୍ୟାଣ ବିଭାଗର ସଚିବ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମମାନଙ୍କ ପାଇଁ ବିଚାର କରାଯିବ, ସେ ବିଚାରକୁ ଆଧାର କରିକି ସେମାନେ ଚୁପ୍ ରହିଥିଲେ। ଆଜି ଯେତେବେଳେ ସେମାନେ ରାଜରାସ୍ତାରେ ବସିଛନ୍ତି, ସେମାନଙ୍କର ଡିମାଣ୍ଡ ହଉଛି ଯେ ଆଜି ରାଜ୍ୟ ସରକାର ଆମ ପ୍ରତି ନ୍ୟାୟ କଲେ, ପୁଣି ସେମାନେ ନଭେମ୍ବରରେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିବେ, ଏବଂ କେନ୍ଦ୍ର ସରକାର ଦିଲ୍ଲୀରେ ମଧ୍ୟ ସେ ଧାରଣାରେ ବସିବେ, ଏ କଥା ମଧ୍ୟ କହିସାରିଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଏଠି ସେମାନେ ଯୋଉ କାମ କରୁଛନ୍ତି, ଯୋଉ 42 କାମ କରୁଛନ୍ତି, ଅଲଗା ଷ୍ଟେଟରେ ଏଭଳି କାର୍ଯ୍ୟକ୍ରମ ଏତେ କରୁନାହାନ୍ତି। ପ୍ରଥମ କଥା ହଉଛି, ଆପଣଙ୍କର ଖାଲି ଶିଶୁ ବା ମାଆର କାମ କରୁନାହାନ୍ତି, ସବୁଠୁ ବଡ କାମ କରୁଛନ୍ତି, ଯେତେବେଳେ ଆପଣଙ୍କର ସନ୍ଷ୍ଟ୍ରୋକ୍ରେ ପିଲା ଘରୁ ବାହାରୁନାହାନ୍ତି, ବିଦ୍ୟାଳୟକୁ ଯାଉନାହାନ୍ତି, ସେଠି ଅଙ୍ଗନବାଡି ଦିଦି ମାନେ ସମସ୍ତ ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ମାଆକୁ ଯୋଗାଇଦେବେ। ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ 4,000 ଟଙ୍କା ଯାହା ପାଉଛନ୍ତି ସେମାନେ, ଟିକେ ଆପଣଙ୍କର ମତ ଟିକେ ମତ ଜାଣିବାକୁ ଚାହିଁବୁ, ଯଦି 4,000 ଟଙ୍କା ଆପଣ କହୁଛନ୍ତି ସଫିସିଏଣ୍ଟ ନୁହେଁ 42 କାମ ପାଇଁ, ତାହେଲେ ସେମାନଙ୍କୁ କଣ 18,000 ଯାହା ସେମାନଙ୍କର ଦାବି ରହିଛି ସେତିକି ଦେଇଦେଲେ ହିଁ ଠିକ ହେବ? ଶୁଣନ୍ତୁ, ସେତିକି ଦେଲେ ଠିକ ହେବ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ମୋର କହିବା କଥା ହଉଛି ଯେ ତାଙ୍କର ଦାବି ଯଥାର୍ଥ ଅଛି, ତେଣୁ ରାଜ୍ୟ ସରକାର ତାଙ୍କ ଦାବି ଉପରେ ଆଲୋଚନା କରନ୍ତୁ,
18,000 ଟଙ୍କା ତାଙ୍କୁ ଦିଅନ୍ତୁ ବା 17,000 ଦିଅନ୍ତୁ, ସେ କଥା ତାଙ୍କ ସହିତ ଆଲୋଚନା କରନ୍ତୁ, ଆଗ ଆଲୋଚନାକୁ ଆସନ୍ତୁ। ବିଲକୁଲ ସେ ଜାଗାକୁ ଯାଉନାହାନ୍ତି, କୌଣସି ସରକାରୀ ସଦସ୍ୟ ସେ ଜାଗାକୁ ଯାଉନାହାନ୍ତି, ସେମାନେ ଅତି ଦୟନୀୟ ଅବସ୍ଥାରେ ପଡିଛନ୍ତି। ଖାଲି ବାହା ବାହା ନେଲେ ଆମେ କହିଲେ ମିଡିଆରେ ହବ ନାହିଁ। ଆଜି ତାଙ୍କର କିଏ ବି ଯାଇଛନ୍ତି କୁହନ୍ତୁ, ଆଜି କୌଣସି ସଦସ୍ୟ ଯାଉନାହାନ୍ତି। ମୁଁ ପୁଣି ଥରେ ପ୍ରତିକ୍ରିୟା ନେବି, କିନ୍ତୁ ଜଣେ କଲର ଅଛନ୍ତି, ସାଧାରଣ ଲୋକ ହିସାବରେ ସେମାନଙ୍କର କଣ ରହୁଛି ମନୋଭାବ, ଟିକେ ସେମାନଙ୍କ ସହ କଥା ହୋଇଯାଅ। ସୁଦୀପ୍ତ ବାବୁ କଲ କରିଛନ୍ତି ଭଦ୍ରକରୁ, ଆଜ୍ଞା ଆପଣଙ୍କର ମତ ରଖନ୍ତୁ। ଆଜ୍ଞା ନମସ୍କାର ମ୍ୟାଡାମ, ମୁଁ କହିବା ପାଇଁ ଚାହୁଁଛି କି ଯଦି ପଣ୍ଡିଚେରୀ ତାମିଲନାଡୁରେ କେନ୍ଦ୍ର ସରକାର ତ ସେଇ 3,000 ଟଙ୍କା ଦେଉଛନ୍ତି ନା, ଆମ ରାଜ୍ୟରେ ବି 3,000 ଟଙ୍କା ଦେଉଛନ୍ତି, ତ ଆମ ରାଜ୍ୟ ସରକାର କାହିଁକି ବଢେଇ ପାରୁନାହାନ୍ତି? ଯଦି ତାଙ୍କ ରାଜ୍ୟ ସରକାର ବଢେଇକି ଦରମା ଦେଇପାରୁଛନ୍ତି, ଆମର ଏଠି ନବୀନ ସରକାର 17 ବର୍ଷ ହେଲା ଶାସନ କଲାଣି, ସେ କଣ ପାଇଁ ହେଉଛି ଦେଇପାରୁନାହିଁ? ଯଦି ପଣ୍ଡିଚେରୀ ଦେଇପାରୁଛି, ତାମିଲନାଡୁ ଦେଇପାରୁଛି, ଆମ ରାଜ୍ୟ ତ କହୁଛି ଆମେ ବହୁତ ଉନ୍ନତି କରୁଛୁ, କଣ କଣ ଦେଇପାରୁନି? ଯଦି ଅଙ୍ଗନବାଡି କର୍ମୀ ମାନେ ଆମେ ଦେଖୁଛୁ, ଆମେ ସାଧାରଣ ଲୋକ ହିସାବରେ ସେମାନେ ରାସନ କାର୍ଡ ଆରମ୍ଭ କରୁଛନ୍ତି, ରାସନ କାର୍ଡ କାମ କରୁଛନ୍ତି, ପ୍ରି ସ୍କୁଲ ପ୍ରୋଗ୍ରାମ କରୁଛନ୍ତି, ଆଜ୍ଞା ତାଙ୍କର ଯେତିକି ମାନେ ଖାତା ମେଣ୍ଟେନାନ୍ସ ଯଦି ମାନେ 50 ଅଧିକା ଖାତା ମେଣ୍ଟେନାନ୍ସ କରୁଛନ୍ତି ସେମାନେ। ନିଶ୍ଚିତ ଭାବରେ ସୁଦୀପ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତ ପାଇଁ। ସୁଲୋଚନା ମ୍ୟାଡମ, ଯାହା ଯେଉଁ ପ୍ରଶ୍ନ ପଚାରିଲେ ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଟା ହିଁ ବଡ଼ ପ୍ରଶ୍ନ ହେଇକି ରହିଛି ଯେ ଯଦି ରାଜ୍ୟ ସରକାରଙ୍କ ପାଖରେ ରହୁଛି, ରାଜ୍ୟ ସରକାର ଯଦି ସ୍କିମ୍ ବଢେଇ ପାରୁଛନ୍ତି, ତାହେଲେ ଟିକେ ଦରମାରେ ଟିକେ ପରିବର୍ତ୍ତନ ଆଣିଲେ କେମିତି ହୁଅନ୍ତା, କିମ୍ବା ନିଜ ତରଫରୁ କେନ୍ଦ୍ର ପାଖରେ ଟିକେ ଆବେଦନ କରିପାରନ୍ତେ, ଗୁହାରି କରିପାରନ୍ତେ। ସେଇ ପଏଣ୍ଟକୁ ଆସୁଛି, ଆପଣଙ୍କୁ ଟିକେ କହିବାକୁ ଦିଅନ୍ତୁ। ପ୍ରଥମ କଥା ହଉଛି, ଉର୍ମିଳା ମ୍ୟାଡାମ କହିବା କଥା ଯେ ନଭେମ୍ବରରେ କେନ୍ଦ୍ର ସରକାର ଏ ବିଷୟରେ ବୁଝିବେ, ମୁଁ ଖାଲି ସେଇଟା କହିଦେବି, ତାପରେ ଆପଣଙ୍କୁ ପଏଣ୍ଟ ଆସିବି। ବିଲକୁଲ, ଆପଣ ଜାନୁଆରୀ ମାସରୁ ସେ ଅରୁଣ ଜେଟଲୀଙ୍କୁ ଯାଇକି ତାଙ୍କ ପ୍ରତିନିଧି ଦଳ ଦେଖା କରିକି ଏ ଡିମାଣ୍ଡ କରିକି ଆସିଥିଲେ, କଣ ହେଲା ଏତେ ଦିନ ଭିତରେ 10 ମାସ ହେଲାଣି, କଣ ସେ ସେ କଥା ସେ ଉତ୍ତର ଦିଅନ୍ତୁ, ତାଙ୍କ କଥା ସେ ଉତ୍ତର ଦିଅନ୍ତୁ। ପ୍ରଥମେ ସିଏ ଏତେ ସିଏ କଣ ଲିଡର, ଏଇ ଯୋଉ ଇଏର ଲିଡର ଲିଡରସିପ୍ କରୁଛନ୍ତି ତାଙ୍କ, ନାଇଁ ନାଇଁ ସେ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସୋ ତାଙ୍କ ଦଳର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ପ୍ରଥମ କଥା, କାହିଁକି ଦେଇନାହାନ୍ତି, କାହିଁକି ଏ ବିଷୟରେ ବିଚାର ହେଇନି? ମେ ମାସରେ ଯୋଉ ବସିଥିଲେ ଏଇଭଳି ଭାବରେ ପ୍ରେସର ମାଉଣ୍ଟ କରିନଥିଲେ, ତାଙ୍କ ଡେଲିଗେସନ ଯାଇଥିଲେ, ସେ ଏଇ ଯୋଉ ଡିମାଣ୍ଡର କପି ମୋ ପାଖରେ ଅଛି, ଆକୁ ନେଇକି ହସ୍ତାନ୍ତର କରିଥିଲେ, ଆ ଉପରେ ମଧ୍ୟ ଆଲୋଚନା ଜାରି ରହିଛି। ଏଟା ଗୋଟେ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି, ଆଜି କହିଲେ ଆଜି ହୁଏନି, ଆ ପାଇଁ ଇଟ୍ ୱିଲ୍ ଟେକ୍ ସମ୍ ଟାଇମ୍, ଯୋଉ ଉପରେ ସରକାରଙ୍କ ଉପରେ ଯାହା ବର୍ଡନ ପଡିବ, କେମିତି ଆଡଜଷ୍ଟ କରିବେ, ଏ ବଜେଟରେ ପ୍ରୋଭିଜନ ରହିଛି ନ ରହିଛି, ଆଉ କୋଉଠୁ ପଇସା କାଟିକି ଆଣିବେ, ଦେଟ୍ ଇଜ୍ ଆଡମିନିଷ୍ଟ୍ରେଟିଭ ଡିସିସନ୍, ସେଇ ତାକୁ ତା ପାଇଁ ଅପେକ୍ଷା କରାଯାଇଛି। ଆଉ ତା ଛଡ଼ା ଆପଣ ମେ ମାସ ହେଲା ପରେ ଜୁଲାଇ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ମେନକା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏ ସଂକ୍ରାନ୍ତରେ, ଆଉ ଇଏ ଡିମାଣ୍ଡ ମଧ୍ୟ କରିଥିଲେ ଯେ ଆପଣ ଯୋଉ 60% ଦେଉଛନ୍ତି ତାକୁ ଅଧିକ କରନ୍ତୁ, ଅଧିକ କଲେ ଆମାଉଣ୍ଟ ଅଧିକ କଲେ ଓବିୟସ୍ଲି ରାଜ୍ୟ ସରକାର ମଧ୍ୟ ତାକୁ ମ୍ୟାଚିଂ ସେୟାରଟା ଅଧିକ ଦେବ, ଯୋଉଭଳି ଭାବରେ ଯେତିକି ଅଧିକ ହବ ସେ ତାର 60% ସେ ଦେଲେ 40% ଏମାନେ ଦେବେ, ଆଉ ନହେଲେ ଯୋଉ କଣ ହବ ସେଗୁଡାକ ଡିସାଇଡ୍ କରାଯିବ। ଏପର୍ଯ୍ୟନ୍ତ ସିଏ ମଧ୍ୟ କୌଣସି ଉତ୍ତର ମିଳିଲାନି ତାକୁ, ମୁଖ୍ୟମନ୍ତ୍ରୀ ଅଲରେଡି ସେ ବିଷୟରେ ଆଲୋଚନା କରିସାରିଛନ୍ତି। ତା ଛଡ଼ା ଏଥର ଯୋଉ 12 ପଏଣ୍ଟ ସେତେବେଳେ ଦେଇଥିଲେ, ସେମାନେ 16 ପଏଣ୍ଟର ଦେଇଥିଲେ ଗୋଟେ ଡିମାଣ୍ଡ ପେପର ମେ ମାସରେ, ତା ଭିତରୁ ଅନେକ ମଧ୍ୟ ସରକାର କରିସାରିଛନ୍ତି, ଦରମାଟା ଛାଡ଼ିଦେଲେ ଆହୁରି ଅନେକ ଜିନିଷ ହେଇଛି। ତାପରେ ଏବେ ଯୋଉ 12ଟା ଦେଇଛନ୍ତି, ଏ 12ଟା ଉପରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିସାରିଲେଣି, ଏ ବିଷୟରେ ସରକାର ସମ୍ବେଦନଶୀଳ ଅଛନ୍ତି। ତାଙ୍କର ଯୋଉ ଆପଣ କହୁଛନ୍ତି 18,000 ମାଗୁଛନ୍ତି, 18,000 ପସିବୁଲ ନ ହେଇପାରେ ଏ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ଯୋଉଭଳି, କିନ୍ତୁ ଏ ବିଷୟରେ ଆଲୋଚନା ଚାଲିଛି, ଆଲୋଚନା ହଉନି ବୋଲି ପ୍ରତିନିଧି ମଣ୍ଡଳ ଯାଇକି ଦେଖା କରିଛନ୍ତି, ଦାବିପତ୍ର ଦେଇଛନ୍ତି, ଦାବିପତ୍ର ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି ଯେ ଏ ବିଷୟରେ ଆଲୋଚନା ଚାଲିଛି, ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ। ସେ ବନ୍ଦ କରି କଣ ପାଇଁ ଏଇ ଯୋଉ ପ୍ରେସର ମାଉଣ୍ଟ କରେ, ସେ ସେଇଠି କଳା ବ୍ୟାଚ୍ ପିନ୍ଧି ପାରିଥାନ୍ତେ। ଯୋଉ ଛୋଟ ଛୋଟ ପିଲାଙ୍କ କଥା କହୁଛନ୍ତି, ସେନ୍ସିଟିଭ ଇସ୍ୟୁ, ଡାକ୍ତର ଯଦି କହିବେ ଆମେ ବନ୍ଦ କରିଦେବୁ ହସ୍ପିଟାଲ, ତାହେଲେ କଣ ସେଟା ଜଷ୍ଟିଫାଏଡ? ଆପଣ ମତେ କୁହନ୍ତୁ, ଏତେ ଯଦି ସେମାନେ ଯୋଉ ଦାବି କରିଛନ୍ତି, ଯୋଉଟା ସୁଲୋଚନା ମ୍ୟାଡମ କହୁଥିଲେ, ରାଜରାସ୍ତାକୁ ଓହ୍ଲେଇଲେ କେତେବେଳେ, ଯେତେବେଳେ ରାଜ୍ୟ ସରକାର ତାଙ୍କ କଥା ଶୁଣିଲେ। ଗୋଟେ କଥା ରହୁଛି, କେନ୍ଦ୍ର ରାଜ୍ୟର ଯୋଉ ଟଣା ଓଟରା ସେଥିରେ କେହି ହଇରାଣ ହେଉନାହାନ୍ତି।
କେନ୍ଦ୍ର ରାଜ୍ୟର ଯୋଉ ଟଣା ଅଟରା ରହୁଛି ମ୍ୟାଡାମ ବର୍ତ୍ତମାନ ଯୋଉ କେନ୍ଦ୍ର ରାଜ୍ୟର ଟଣା ଅଟରା ସେଥିରେ ହଇରାଣ କିଏ ହଉଛି ସମ୍ବେଦନଶୀଳ ଶୁଣନ୍ତୁ ମୁଁ ଆପଣଙ୍କ ପ୍ରଶ୍ନ ହିଁ ଆପଣଙ୍କୁ ପଚାରୁ ଯଦି କେନ୍ଦ୍ର ସମ୍ବେଦନଶୀଳ ତାହେଲେ କେନ୍ଦ୍ର ନିଜ ତରଫରୁ କଣ ପାଇଁ ସେ 3000 ଟାକୁ 6000 ନ କରୁଛି ଅଙ୍ଗନବାଡ଼ିର ଦିଦି ମାନେ କହିବା କଥା ଯେ ଆମେ କେନ୍ଦ୍ରର କମ ଯୋଜନା କରୁଛୁ ରାଜ୍ୟ ସରକାର ଆମକୁ ସାଧାରଣ ମୂଲ୍ୟ ଭଳିଆ ଖଟାଉଛନ୍ତି କରୁଛନ୍ତି 172,000 କର୍ମୀ 42 ଯୋଜନା ରାଜ୍ୟ ସରକାରଙ୍କର ନବୀନ ସରକାରଙ୍କର କରୁଛନ୍ତି ସବୁଠୁ ବଡ କଥା ହଉଛି ସବୁଠୁ ଭାଇଟାଲ ପଏଣ୍ଟ ହଉଛି ଇଲେକ୍ସନ ସମୟରେ ଘରୁ ଲୋକ ଚିହ୍ନିକି ଆଣି ଭୋଟ ଦବା ତାଙ୍କୁ ପାଣି ଦବା ହଇରାଣ ହେବା କଥା ଲୋକ ହଇରାଣ ହେଇ ହେଉଛନ୍ତି ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା କିନ୍ତୁ ତା ପୂର୍ବରୁ ନେଇଯିବା ଏକ ବ୍ରେକ୍ ଆଲୋଚନାକୁ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ବର୍ତ୍ତମାନ 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି ଏବଂ ସେପ୍ଟେମ୍ବର 12 ଏ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଯାହା ସେମାନଙ୍କର ପରିଚାରିକାମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି କିନ୍ତୁ ଦୁଃଖର କଥା ହେଉଛି ସେମାନଙ୍କର ଯାହା ଦାବି ରହୁଛି ସେ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କର୍ଣ୍ଣପାତ କରାଯାଇ ନାହିଁ 28 ଦିନରେ ପହଞ୍ଚି ସାରିଛି ସେମାନଙ୍କ ଆନ୍ଦୋଳନ ସୁଲୋଚନା ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆପଣ 1975 ହେଲାଣି ସେମାନେ ସବୁ ମାନେ ଯେଉଁମାନେ ସବୁ ଜଏନ୍ କରିଛନ୍ତି ଏଇ ଯେଉଁ ସ୍କିମ୍ ଆରମ୍ଭ ହେଇଛି ତାଙ୍କୁ ଚାକିରିର ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ପେମେଣ୍ଟ ହେବା କଥା ସେମିତି ହେଇନି ଆମମାନଙ୍କ ଆମେ ସମସ୍ତେ ସମ୍ବେଦନଶୀଳ ଏ ବିଷୟରେ ଯେ ତାଙ୍କ ଦରମା ବଢ଼ାଯିବା ଦରକାର କେତେ ବଢ଼ିବ କ'ଣ ହେବ ସେ ଜିନିଷ ହେଉଛି ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି ଆପଣ ଯଦି ଦେଖିବେ ସରକାରଙ୍କ ଉପରେ କେତେ ବୋଝ ପଡୁଛି କ'ଣ କରୁଛି ତା ଉପରେ ନେଇକି ସେମାନେ ଡିସାଇଡ୍ କରିବେ କିନ୍ତୁ ନିଶ୍ଚିତ ଭାବରେ ଦେ ଆର୍ କନ୍ସିଡରିଂ ଇଟ୍ ତ କିଛି ନା କିଛି ହବ ଇଏ ହେଉଛି ରାଜ୍ୟ ସରକାରଙ୍କ କଥା କେନ୍ଦ୍ର ସରକାରଙ୍କ କଥା ମୋ କହିବା କଥା ଏଥିରେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା ହିଁ ଥିଲା ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ମୁଁ ପ୍ରଥମରୁ କହିଛି 60-40 ଦଉଛନ୍ତି କେନ୍ଦ୍ର ମାତ୍ର 1800 ଦଉଛି କେନ୍ଦ୍ର ସରକାର ଯଦି ଚାହିଁବେ ମଧ୍ୟ ବଢେଇ ପାରିବା ପ୍ଲିଜ 1800 ତା ଦେହରେ 60-40 ଆପଣ ଶୁଣନ୍ତୁ ମ୍ୟାଡାମ ଆପଣ ଜାଣିନାହାନ୍ତି ଭଲ କିରି ମୋତେ ଆପଣ କହିଦେ 60-40 ଦିଆଯାଉଛି 1800 କେନ୍ଦ୍ର ସରକାର ଦଉଛନ୍ତି 1200 ରାଜ୍ୟ ସରକାର ଦଉଛନ୍ତି ପ୍ଲସ 1000 ରାଜ୍ୟ ସରକାର ଦଉଛନ୍ତି ସେମାନେ ବି ସ୍ପଷ୍ଟ ଭାବରେ ଦେଇଛନ୍ତି ତାଙ୍କ ରିପୋର୍ଟ 3000 କେନ୍ଦ୍ର ସରକାରଙ୍କ ବିଲ୍ ସେପାରେଟ ଶୁଣନ୍ତୁ ବର୍ତ୍ତମାନ ତଥ୍ୟ ନେଇକି ଯଦି ଆମେ ଟଣାଟରା କରିବା ସେଇଟା ବି ଜଷ୍ଟିଫାଏଡ୍ ନୁହଁ ଯେହେତୁ ସେମାନେ ରାଜରାସ୍ତାରେ ବସିଛନ୍ତି ଦୀର୍ଘ 28 ଦିନ ହେବ ସେମାନେ ନିଜର ଦାବି ନେଇକି ରାଜରାସ୍ତାରେ ବସିଛନ୍ତି ଉର୍ମିଳା ମ୍ୟାଡମ ଟିକେ ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ରହୁଛି ସେ ନେଇକି ଜାଣିବାକୁ ଚାହିଁବୁ ଯେ 18,000 ସେମାନେ ଦାବି କରୁଛନ୍ତି ସେମାନେ ଯାହା କାମ କରୁଛନ୍ତି 18,000 ହେବା ଦରକାର ନା 4,000 କେତେ ହେବା ଦରକାର ବୋଲି ଆପଣ ଭାବୁଛନ୍ତି ଉର୍ମିଳା ମ୍ୟାଡମ ଶୁଣନ୍ତୁ ତାଙ୍କର ଦାବି
ଯଥାର୍ଥତା ଅଛି। 18,000 ଟଙ୍କା ବହୁତ ବେଶୀ ବି ନୁହେଁ, କାରଣ ଯଦି ଗୋଟେ ଲେବର କାମ କରୁଛି ଦିନକୁ 350 ଟଙ୍କା ଯଦି ନିଏ 10,500 ତାର ମାସକୁ ହଉଛି, ସେମାନେ ଲେବର ଠାରୁ ମଧ୍ୟ ଆହୁରି ଅଧିକ କାମ କରୁଛନ୍ତି। ଠିକ ଅଛି, ଯଦି 18,000 ଯଦି ସେମାନଙ୍କ ଦାବି ହିସାବରେ ଆମେ ଯିବା, 18,000 ହିସାବରେ ଯିବା, କେନ୍ଦ୍ର ରାଜ୍ୟ ଯୋଉ ଭାଗମାପ ରହୁଛି 60-40 ହିସାବରେ ଯୋଉ ଭାଗମାପ ରହୁଛି ସେ ହିସାବରେ କେନ୍ଦ୍ର ସରକାର ମଧ୍ୟ ବଢେଇବେ? ଶୁଣନ୍ତୁ, ନିଶ୍ଚିତ ବଢେଇବେ ଯଦି ରାଜ୍ୟ ସରକାର ତାଙ୍କର ଦାବିକୁ ମାନେ ତାଙ୍କର ଦାବି ଯାହା ଅଛି ସେ କଥାକୁ ଯଦି ବୁଝିବେ, ରାଜ୍ୟ ସରକାର ଯଦି ତାଙ୍କୁ ତାଙ୍କ ଦାବି ମୁତାବକ ଦେବେ କେନ୍ଦ୍ର ସରକାର ଦବା ପାଇଁ ମଧ୍ୟ ବାଧ୍ୟ। ଆଉ ଗୋଟେ କଥା କହିବି ଉର୍ମିଳା ମ୍ୟାଡମ, ଆପଣ ଯୋଉ ଜିନିଷ କହିଲେ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଯୋଉ ଷ୍ଟେଟରେ ଆପଣ ଦେଖିଲେ ଯୋଉଠି 19,000 ଟଙ୍କା ଆପଣଙ୍କର ପଣ୍ଡିଚେରୀ ଦଉଛି, ଗୋଆ ଆପଣଙ୍କର 14,000 ଦଉଛି, ଏଠି କେନ୍ଦ୍ର ସରକାର ଆଜି ବି 3,000 ଦଉଛି, ସେଇ ଷ୍ଟେଟ ମାନେ ହିଁ ବଢେଇଛନ୍ତି କାରଣ ସେ ଷ୍ଟେଟର କାମ ସେମାନେ କରୁଛନ୍ତି। କିନ୍ତୁ କେତେଟି ବିଜେପି ଶାସିତ ରାଜ୍ୟ ଅଛି ଯୋଉଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କମ ଦରମାରେ ସେମାନେ ଅଛନ୍ତି। ମନା ବି କରୁନି, ମୋର କହିବା କଥା ହଉଛି ଯୋଉଟା ଆପଣ ଯୋଉଟା କହୁଛନ୍ତି 18,000 ବଢିବ, ମୋର କହିବା କଥା ହଉଛି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 18,000 କନସିଡର କରିକି 15,000 ଆଣିବେ କି 17,000 ଆଣିବେ କି 18,000 ଦେବେ, ସେଇଟା ତାଙ୍କର ପ୍ରେରୋଗେଟିଭ, ମୁଁ ସେ ବିଷୟରେ କହୁନାହିଁ। ମୁଁ କହୁଛି ଯେ ରାଜ୍ୟ ସରକାର ଏ କଥାକୁ ହୃଦୟର ସହ ନିଅନ୍ତୁ ଏବଂ ଆଲୋଚନା ଆଣନ୍ତୁ, ତାଙ୍କୁ 15,000 ରଖିବେ କି 17,000 ରଖିବେ କି 18,000 ରଖିବେ ସେଇଟା ତାଙ୍କ କଥା, କିନ୍ତୁ ଟୋଟାଲି ନ ଶୁଣିକି 28 ଦିନ କାଳ ସ୍ତ୍ରୀ ଲୋକ ଗୁଡାକ ରାଜରାସ୍ତାରେ ପଡିଛନ୍ତି, ନ ଦେଖିବା ନ ଦେଖିକି ଚାଲିଯିବା ୟାର ମାନେ କ'ଣ ଅଛି? ଏ ନେଇକି ଆମେ ସୁଲୋଚନା ମ୍ୟାଡମ ଆପଣଙ୍କର ଟିକେ ପ୍ରତିକ୍ରିୟା, ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କର। ଗ୍ରାସରୁଟ ଲେବଲ କଥା ଯଦି ଆମେ ଦେଖିବା, ସେ ସ୍ଥାନରେ ଯେଉଁମାନେ ଅଛନ୍ତି ସବୁ ବ୍ୟବସ୍ଥା ବର୍ତ୍ତମାନ ଠପ୍ ମାରିଯାଇଛି, 28 ଦିନ ହେଲାଣି ସେମାନେ ରାଜରାସ୍ତାରେ ପଡିଛନ୍ତି, ଅନ୍ୟପଟେ ସେମାନେ ଯେଉଁ ସେବା ସବୁ ଯେଉଁ ସୁବିଧା ଦେଉଥିଲେ ସାଧାରଣ ଲୋକଙ୍କୁ, ଛୋଟ ପିଲାଙ୍କର ଅସୁବିଧା ହେଉଛି, ଲୋକମାନଙ୍କର ଅସୁବିଧା ହେଉଛି, ମା ମାନଙ୍କୁ ଅସୁବିଧା ହେଉଛି, ସେସବୁ ଅସୁବିଧାର ଭରଣା କିଏ କରିବ? ନାଇଁ, ନିଶ୍ଚିତ ଭାବରେ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରେସର ମାଉଣ୍ଟ କରାଯାଉଛି ଆପଣଙ୍କ, ମୁଁ ପ୍ରଥମରୁ କହିଛି ଏ ଡିମାଣ୍ଡ ହେଉଛି ଯଥାର୍ଥ। ଜଣେ ଯେତେବେଳେ କାମ କରୁଛି ତାକୁ ଦରମା ଯେମିତି ଭାବରେ ସେ ଚଳିବ, ଗୋଟେ ଇନ୍ଫ୍ଲେସନାରୀ ରେଟ୍, ସବୁ ଜିନିଷପତ୍ର ଦରଦାମ ଯେଉଁଭଳି ରହିଛି, ତା ଦେହରେ 4,000 ଟଙ୍କା କିଛି ନୁହେଁ ତାଙ୍କୁ, ମାନେ ସେମାନଙ୍କର ଦରମା ବଢିବାକୁ ଯୋଉ ଡିମାଣ୍ଡ କରିବେ 4,000 ଏଟା ବଢିବା ଦରକାର। ନାଇଁ, ନିଶ୍ଚିତ ଏ କଥା ସରକାର ହିଁ ଫିଲ୍ କରୁଛନ୍ତି, ମୁଁ ନୁହେଁ, ମୁଁ ସରକାରଙ୍କ ପ୍ରତିନିଧି ଭାବରେ କହୁଛି, ସରକାର ହିଁ ଫିଲ୍ କରୁଛନ୍ତି, ସରକାର ସମ୍ବେଦନଶୀଳ ଅଛନ୍ତି, ସରକାର ଏ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ମୁଁ ପ୍ରଥମରୁ ଆପଣଙ୍କୁ କହୁଛି ଜଲ୍ଦି କଣ, ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି, ଆପଣଙ୍କ ଘର କଥା ନୁହେଁ, ମୋ ଘର କଥା ନୁହେଁ, ମୁଁ ସାଙ୍ଗେ ସାଙ୍ଗେ ଡିସାଇଡ କରିଦେବି। ଶୁଣନ୍ତୁ, ମେ ମାସରେ ଏ କଥା ଆସିଲା, ଜୁଲାଇରେ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 28 ଦିନ ହୋଇଗଲାଣି, 28 ଦିନ ଏଇଟା ଗୋଟେ ପ୍ରେସ, ଏଇଟା କହିଲି ପ୍ରଥମରୁ ଏଇଟା ଗୋଟେ ରାଜନୀତିକରଣ କରାଯାଉଛି, ଗୋଟେ ଆପଣ ମେଡିକାଲ ଲୋକ କହିଲେ ନା, ଡାକ୍ତର ମାନେ ଯଦି ଷ୍ଟ୍ରାଇକ କରିକି ହସ୍ପିଟାଲ ବନ୍ଦ କରିଦେବେ ରୋଗୀ ମାନେ କଣ ଅବସ୍ଥା କଣ ହବ? ଏମିତି ଛୋଟ ପିଲା, ଛୋଟ ପିଲାଙ୍କ ଦାୟିତ୍ୱ ଆପଣ ଘର ଛାଡିକି ଆସି ରାଜଧାନୀ, ଆପଣ ମାନେ ତ ଡିମାଣ୍ଡ ଦେଇଛନ୍ତି ଏ ବିଷୟରେ, ଏମାନେ ତଳ ସ୍ତରର ଅଙ୍ଗନବାଡି କର୍ମୀ, ଏମାନଙ୍କୁ ଠିକ ଅଛି। ଆମେ ଆଶା କରିବା ଗୋଟେ ଜିନିଷ ବର୍ତ୍ତମାନ ନିର୍ଯାସ ଆସିଲା କି ଯାହା ବି କେନ୍ଦ୍ର ରାଜ୍ୟର ଯାହା ବି କଳି ହେଉ କିମ୍ବା ଯାହା ବି ଟଣାଟଣା ହେଉ, ଏମାନେ ହଇରାଣ ନ ହୁଅନ୍ତୁ। ଗ୍ରାସରୁଟ ଲେବଲରେ ଏମାନେ ସବୁ ପ୍ରକାର ସେବା ଦେଉଛନ୍ତି, ସମସ୍ତଙ୍କର ସୁବିଧା ବୁଝୁଛନ୍ତି, କିନ୍ତୁ ସେମାନଙ୍କର ସୁବିଧା ବୁଝିଲା ବେଳକୁ କେହି ବି ହାତ ଛଡ଼ା, କେହି ବି ତାଙ୍କ ହାତ ଧରୁନାହାନ୍ତି, ସମସ୍ତେ ହାତ ଛଡ଼ା ଦେଉଛନ୍ତି। ଯଦି କେନ୍ଦ୍ର ରାଜ୍ୟ ଉପରେ ଦୋଷ ଲଦୁଛି ତ କେତେବେଳେ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦିବାରେ ବ୍ୟସ୍ତ। ଗୋଟିଏ ଜିନିଷ ବର୍ତ୍ତମାନ ଆଶା କରିବା କି ସୁଧୁରି ଯାଆନ୍ତୁ ସମସ୍ତେ, ଏବଂ ଗୋଟିଏ ଜିନିଷ, ସେମାନଙ୍କର ଯୋଉ 28 ଦିନ ହେଲାଣି ସେମାନେ ଯୋଉ ଦାବି ରଖିଛନ୍ତି ସେ ଦାବିର କିଛି ଗୋଟେ ନିର୍ଯାସ ବାହାରୁ ଏବଂ ସେମାନେ ଖୁସିରେ ତାଙ୍କ ଘରକୁ ଯାଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡମ୍ ଏବଂ ଉର୍ମିଳା ମ୍ୟାଡମ୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।